ତମ ଦି ଜଣଙ୍କର ଯୋଡ଼ି ରଖିକି ମୋ ଦିହ ମୁଣ୍ଡ କ'ଣ ହେଇଗଲା? ମୁଁ ଆଉ ଜମା ରହିପାରିଲିନି। ସିଏ ଯାଇନି ତାଙ୍କୁ ଯାଇନି ଧରିକି ଏମିତି ଏମିତି ହଲଉଥିଲେ, ମୋ ଅଣ୍ଡିରାକୁ ମୁଁ ଧରିକି ଏମିତି ହଲେଇବାକୁ ଇଚ୍ଛା ହେଲା। କ'ଣ ତମେ ଏତେ ଜୋର ହଲେଇ ଦେଲ ଯେ ମୋର ସବୁ ଭିତର ପାର୍ଟ ହଲିଗଲାଣି, ମୋତେ ଘରକୁ ଯାଇକି ତାକୁ ସଜାଡ଼ିବାକୁ ପଡ଼ିବ। ହେଇବା ଭାଇ ଟିକେ ଆସିଲ, ତମେ ଯେଉଁ ପୋଜିସନରେ ମୋ ନାନିକି ଧରିକି ଏମିତି ଏମିତି କରୁଥିଲ ସେଇ ପୋଜିସନଟା ଆଉ ଯେଉଁ ଟିକେ ଦେଖେଇଦେବ, ମୋ ଅଣ୍ଡିରାକୁ ଧରିକି ମୁଁ ଏମିତି ଆଉଥରେ ଏମିତି କରିଦେବି। ହଁ ସେ କେମିତି କ'ଣ ହେଉଥିଲା ମୁଁ ମୁଁ ଧରିଲା ଆସିକି ମୁଁ ରହ ଗୋଟେ ମିନିଟ୍ ବହୁତ ପୋଜିସନ ଦେଖା, ମୁଁ ମୋ ସ୍ୱାମୀର ଧରିଲା ଆସିକି ତାଙ୍କ ଫଡ଼ିଆଟା ଖାଲି କଡ଼ ହେଲା। ମୁଁ କହିଲି କ'ଣ ହେଲା, ଦେଖିଲେ ତାଙ୍କ ହାଡ଼ ନୁହଁ, ତାଙ୍କ ହାଡ଼ ନୁହଁ, ମୁଁ ଟେକୁଟାକୁ ସେ ପାଣି ପକେଇଲେ। ତମ ଯଦି ପାଡ଼ିବାର କଥା ଘର ଭିତରେ ପାଡ଼ୁନ, ମୁଁ ଟେକୁଟାକୁ ପାଣି ପକେଇଲି, ସେ ତ କାଇଁ ପାଡ଼ିଲେନି, ତମେ କାହିଁକି ପାଡ଼ୁଥିଲ? ଶୁଣ, ଇଏ ପାଡ଼ ବହୁ ପ୍ରକାର ଅଛି, ଗୋଟେ ଠୁସ୍କା ପାଡ଼ ଅଛି, ଗୋଟେ ପଡ଼ପଡ଼ିଆ ପାଡ଼ ଅଛି, ଗୋଟେ ଚଚଡ଼ିଆ ଫାଡ଼ ଅଛି, ବୁଝିଲ, ଆଉ ଗୋଟେ ଭରଭରିଆ ଫାଡ଼ ଅଛି। ତାମାନେ କହୁଛ ସିଏ ତାଙ୍କୁ ଟେକିଲା ବେଳେ ସିଏ ବି ପାଡ଼ିଛନ୍ତି, କିନ୍ତୁ ସେ ଠୁସ୍କେଇ ଦେଇଛନ୍ତି। ଭାଇ ଆଉ ଠୁସ୍କା ଠୁସ୍କି ଚଳିବନି, ତମେ ଟିକେ ଧରିକି କେମିତି ପୋଜିସନ ଦେଖେଇଦେଲ, ମୁଁ ବି ମୋ ଅଣ୍ଡିରାକୁ ଧରିକି ଟିକେ ପୋଜିସନ ଦେଖେଇବି ଏଇଠି, ଆଉ ପାଡ଼ିବନି ହେଲା, ନହେଲେ କଡ଼କଡ଼ ଶୋଇଲେ ମୁଁ ଛାଡ଼ିଦେବି, ତମେ ଫଡ଼ଫଡ଼ି ପଡ଼ିବ। ଧନ୍ୟବାଦ। ତୁ ସ୍ୱାମୀ ସ୍ତ୍ରୀ ଟିକେ ଆଉ ଟିକେ ବାଲିଯାତ୍ରା ବୁଲି ଆସନ୍ତୁ। ବାଲିଯାତ୍ରା ବୁଲିବୁ? ନା ଏଇଠି ସବୁବେଳେ ରହିବେ ଯେ। ନାଇଁ ନାଇଁ ବାଲିଯାତ୍ରା ଆମେ ବୁଲିବାକୁ ଯିବୁ ଯେ, ଦିଦି ଗୋଟେ କଥା, କେମିତି ତାଙ୍କ ସ୍ୱାମୀ ସ୍ତ୍ରୀ ଜଣକୁ ଧରିକି ସେ ଏମିତି ଦୋଳି ଖେଳଉଥିଲେ, ମୁଁ ସେଇଟା ଦେଖିବି ଆଉ ଥରେ କରିଦେଇକି ଯାଆନ୍ତି। ଆପଣ ଆଉ ଥରେ ଟିକେ ଦୋଳି ଖେଳିକି ଆସନ୍ତୁ, ତାପରେ ଆସିବେ। ହଉ, ଆମ ଅତିଥି ଅଛନ୍ତି, କୁଆଡେ ଯାଉ ନାହାନ୍ତି, ଠିକ ଅଛି, ଷ୍ଟେଜ୍ ବି ଅଛି। ହଁ ଏଇଠି ଆମେ ଚାଲ ଟିକେ ଦୋଳିରେ ବସିକି ଝୁଲିବା, ତମକୁ ଯୋଉ ଦୋଳି ଦେଖାଉନଥିଲି ସେଇ ଦୋଳିକି ଆସ, ଆସବା। ଏମା ଫୁଣି ପାଡ଼ିଦେଲେ ନା କ'ଣ, ଯିବା ଏଇଠି, ଆମେ ଟିକେ ବୁଲାବୁଲି କରିକି ଆସୁ ଏଇଠି। ତମ ପାଇଁ କ'ଣ ଆଣିବି? ଗୁପଚୁପ ଆଣ। ଆଉ ତମ ପାଇଁ, ତମର ତ ଚୁସ୍କି ପସନ୍ଦ ମୁଁ ଜାଣିଛି। ଆଉ ସୁନୟନ ବିବେକ, ତମ ଦି ଜଣଙ୍କର ଯୋଡ଼ି ହଉଛି ସୁପର ହିଟ ସିଦ୍ଧାର୍ଥ ଟିଭିରେ। ସବୁଦିନ ଆପଣମାନେ ଦେଖୁଥିବେ ଆପଣଙ୍କର ବେଷ୍ଟ ଯୋଡ଼ି ମଞ୍ଚରେ ଅର୍ଗସ ପରିବାର ସହିତ ଯୋଡ଼ି ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ ଏବଂ ଆମମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି ଆପଣ ଦୁଇ ଜଣଙ୍କୁ ମଞ୍ଚରେ ଦେଖିକି। ଆଚ୍ଛା ବାଲିଯାତ୍ରା, ଏଇଟା ଆପଣଙ୍କର ମାନେ ଯୋଡ଼ି ହିସାବରେ ପ୍ରଥମ ଥର ତ? ଯୋଡ଼ି ହିସାବରେ ମୋର ତ ପ୍ରଥମ ଥର, ଆଉ ପର୍ସନାଲି ମୁଁ ବୋଧେ ସେକେଣ୍ଡ ଟାଇମ୍ ବାଲିଯାତ୍ରା ଆସିଛି, ଯେତେବେଳେ ଛୋଟ ହେଇଥିଲି ଆସିଥିଲି ପେରେଣ୍ଟସ୍ମାନଙ୍କ ସହିତ, କିନ୍ତୁ ଯୋଡ଼ି ସହିତ ଏଇଟା ଫାର୍ଷ୍ଟ ଟାଇମ୍। ତାହେଲେ କୁଆଡ଼େ କୁଆଡ଼େ ମୁଁ ସିଦ୍ଧାର୍ଥ ଟିଭି ଆଉ ଆର୍ଗେସ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଅପରଚ୍ୟୁନିଟି ଆମକୁ ଦେଇଛନ୍ତି, ଆଉ ଅନ୍ୟ ଆର୍ଟିଷ୍ଟମାନେ ବି କାଲି ବି ଆସିଥିଲେ ଆଇ ଥିଙ୍କ, ତ ଥ୍ୟାଙ୍କ୍ସ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ବାଲିଯାତ୍ରା ବୁଲାବୁଲି ହେଇଛି, ଖିଆପିଆ ସରିଛି? ନାଇଁ ନାଇଁ, ୟା ପରେ ଆମେ ବୁଲିବାକୁ ଯିବୁ, ଆଉ ଖିଆପିଆ କ'ଣ କରିବୁ, ଆଉ ଏମାନେ ଫର୍ଚ୍ୟୁନେଟ୍ ସମସ୍ତେ ବୁଲିବାଲିକି ଆସିକି ଏବେ ଏଣ୍ଟରଟେନ୍ ହେଉଛନ୍ତି, ୟା ପରେ ଆମେ ଯିବୁ ବୁଲାବୁଲି କରିବା। ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଲାଇଭ୍ ଦେଖିବାର ଅପରଚ୍ୟୁନିଟି ଛାଡ଼ି ତ ପାରିବେନି। ନାଇଁ ବିଲକୁଲ, ମୁଁ ସେୟା କହିବି ଯେ ଆପଣମାନଙ୍କୁ ଯେତିକି ଖୁସି ଲାଗୁଛି ଆମକୁ ଲାଇଭ୍ ଦେଖିକି, ଆମେମାନେ ବି ଯେତେବେଳେ ଟିଭିରେ କାମ କରୁଛୁ ସେତେବେଳେ ଆପଣମାନଙ୍କୁ ତ ଏମିତି ଦେଖିପାରୁନୁ, ଆମେମାନେ ବି ସେତିକି ଫର୍ଚ୍ୟୁନେଟ୍, ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଏମିତି ସାମ୍ନାରେ ଦେଖିକି, ଆପଣମାନଙ୍କ ରିଆକ୍ସନ୍ ନେଇକି, ଥ୍ୟାଙ୍କ ୟୁ ସୋ ମଚ୍। ସୁନୟନ ବିବେକ, ଆପଣ ଯେମିତି ଆମ ପରିବାର ପାଖକୁ ଆସିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ଠିକ୍ ସେମିତି ଆମ ପରିବାରର ବଡ଼ ଭାଇ, ଆମର ଆସୋସିଏଟ୍ ଏଡିଟର୍ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଶକ୍ତି ସାର୍ଙ୍କୁ ଅନୁରୋଧ କରିବି ଆସିବେ, ଆପଣଙ୍କୁ ସମ୍ବର୍ଦ୍ଧିତ କରିବେ। ସାର୍ ଆପଣଙ୍କୁ ମଞ୍ଚକୁ ଅନୁରୋଧ। ସାର୍ ନମସ୍କାର। ସାର୍ ନମସ୍କାର, ଧନ୍ୟବାଦ ଆପଣମାନଙ୍କୁ, ଅର୍ଗସ୍ ମଞ୍ଚରେ ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁମାନେ ଦର୍ଶକ ଉପସ୍ଥିତ ଅଛନ୍ତି ତାଙ୍କୁ ଆପଣମାନେ ଖୁବ୍ ସାରା ଏଣ୍ଟରଟେନ୍ କରିଛନ୍ତି, ଏବଂ ସିଦ୍ଧାର୍ଥ ଟିଭି ଏବଂ ଆପଣ ଦୁଇ ଜଣଙ୍କୁ ସ୍ପେଶାଲ ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ମୁଁ ଅନୁରୋଧ କରିବି ଆମର ବଡ଼ ଭାଇ, ଆମ ପରିବାରର ଆସୋସିଏଟ୍ ଏଡିଟର୍ ଶକ୍ତି ସାର୍ଙ୍କୁ, ଆମର ଦୁଇ ବେଷ୍ଟ ଯୋଡ଼ିଙ୍କୁ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ସୁନୟନ ଆଉ ବିବେକ, ଆଜି ଆପଣ ଆସିଛନ୍ତି ଆମ ପରିବାର ସହିତ ଯୋଡ଼ି ହେଇଥିବାରୁ। କରତାଳି ଟିକେ କମିଯାଉଛି, କରତାଳି ଟିକେ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାଲିଯାତ୍ରା ଆରାମସେ ସେଫଲି ବୁଲାବୁଲି କରିକି ଘରକୁ ଆରାମସେ ଟାଇମ୍ରେ ପହଞ୍ଚିଯିବେ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କଠୁ ବି ଟିକେ ଶୁଣିଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମେ ଆଶା କରୁଛୁ ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
थैंक यू अर्गस हमको सुजोग दे थिबारु सबु दिन एमती आर्टिस्ट माने आसुचंती सिद्धार्थ टीवी रो प्रत्येक सीरियल आर्टिस्ट माने आसुचंती जो माने तांको भलो पाउचंती सबु दिन आसंतु पिला मानु छोटो छोटो छुआ जो माने धरिके आसचंती तांको टिके केयरफुली रखिबे काईना एते भिडो भितरे से माने गोटे मिसप्लेस हे जाई पारंती गोटे हजी जाई पारंती तांको टिके केयरफुली रखिबे आ एन्जॉय करके घर को जांतु थैंक यू सुनैना विवेक हम सहित जोड़ी है थैंक यू हम परिवार सहित जोड़ी है थैंक यू सो मच थैंक यू सो मच जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।